ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର ସକାଳର ସମାଚାର। ଆସନ୍ତା 24 ଘଣ୍ଟାରେ ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରଥଯାତ୍ରା ଆଉ ମାତ୍ର 2 ଦିନ, ବ୍ରହ୍ମ ତାଳଧ୍ୱଜ ରଥର କପଡ଼ା ତିଆରିରେ ନିମଗ୍ନ ଦରଜୀ ସେବକ। ରଥଦାଣ୍ଡରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଏସ୍ପିଙ୍କ ସମୀକ୍ଷା। ବିଧାୟକଙ୍କ କଲୋନୀ ପାଇଁ ଗଛ କାଟିବା ପ୍ରସଙ୍ଗ, ହାଇକୋର୍ଟରେ ସତ୍ୟପାଠ କଲେ ରାଜ୍ୟ ସରକାର। କଳ୍ପନା ଛକରେ ଅନ୍ଧାରୁଆ ମାଡ଼ି ବସିଛନ୍ତି ଟ୍ରାଫିକ୍ ପୁଲିସ, ଭୟରେ ହେଉଛି ଅଧିକ ଦୁର୍ଘଟଣା। ଦାୟିତ୍ୱରେ ଅବହେଳା କାରଣରୁ ସସ୍ପେଣ୍ଡ ହେଲେ କମିଶନର ନଗର ଥାନା ଆଇଆଇସି। କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ ଇଡବ୍ଲ୍ୟୁର ରେଡ୍। ଦେଶରେ ଓଡ଼ିଶାକୁ ମିଳିବ ସର୍ବାଧିକ ଏକଲବ୍ୟ ମଡେଲ ସ୍କୁଲ, କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଳାହାଣ୍ଡି ଜିଲ୍ଲାପାଳ ଭାବେ ଯୋଗଦେଲେ ପି ଅନ୍ୱେଷା ରେଡ୍ଡି, ଷଷ୍ଠ ମହିଳା ଜିଲ୍ଲାପାଳ ଭାବେ ନେଲେ ଦାୟିତ୍ୱ। ସ୍ମାର୍ଟ କ୍ଲାସରୁମ୍, ଉତ୍କଳ ବିଶ୍ୱବିଦ୍ୟାଳୟକୁ ପାଣ୍ଠି ଦେବାକୁ ମନା କଲେ ସରକାର। ଆନ୍ଧ୍ର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ବିଦ୍ୟାର୍ଥୀଙ୍କୁ ମିଳିବ ପାଠ୍ୟ ପୁସ୍ତକ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ପଦାଧିକାରୀ ବୈଠକରେ ବିଶେଷ ଧନ୍ୟବାଦ ଡକ୍ଟର ଲେଖାଶ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ୟୁଏରେ ପହଞ୍ଚିଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ୟୁଏର ରାଷ୍ଟ୍ରପତି ନିଜେ ବିମାନବନ୍ଦରରେ ପହଞ୍ଚିଥିଲେ। ଅସହାୟ ମୁଖ୍ୟମନ୍ତ୍ରୀ, ଜିଦ୍ରେ ବିଦ୍ରୋହୀ, ଆଜି ପୁଣି ଆଲୋଚନା ପାଇଁ ଅସନ୍ତୁଷ୍ଟ ବିଧାୟକଙ୍କ ଉଦ୍ଧବଙ୍କ ଭାବବିହୁଳ ଅପିଲ। ରିଲାଏନ୍ସ ଜିଓରେ ବଡ଼ ଧରଣର ପରିବର୍ତ୍ତନ, ଇସ୍ତଫା ଦେଲେ ମୁକେଶ ଅମ୍ବାନୀ, ନୂଆ ଚେୟାରମ୍ୟାନ୍ ହେଲେ ଆକାଶ ଅମ୍ବାନୀ। ବାହାଘରରେ ଭଉଣୀକୁ ଭାଇର ନିଆରା ଉପହାର ଦେଲେ ଦିବଂଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ହାଇଦ୍ରାବାଦ। ଉଦୟପୁରରେ ନୂପୁର ଶର୍ମାଙ୍କ ସମର୍ଥନରେ ପୋଷ୍ଟ ଲେଖିଥିବା କହ୍ନିଆଲାଲଙ୍କ ଗଳା କାଟି ହତ୍ୟା କରାଯାଇଛି। ହତ୍ୟାର କିଛି ସମୟ ପରେ 2 ହତ୍ୟାକାରୀ ମୁସଲମାନ ଯୁବକ ଏକ ଭିଡ଼ିଓ ଜାରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ଐତିହାସିକ ହ୍ରାସ, ଦରଦାମ ବୃଦ୍ଧି ଆଶଙ୍କା। ଭାରତୀୟ ସେନା ନିମନ୍ତେ 4800 ସ୍ନାଇପର ରାଇଫଲ, 68 ଲକ୍ଷ ରାଉଣ୍ଡ ଗୁଳି ଖରିଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଆସୁଛି ବାୟୋପିକ୍ ସିନେମା ଅଟଲ। ଖ୍ୟାତିନାମା ହକି ତାରକା ବୀରେନ୍ଦ୍ର ସିଂଙ୍କ ପରଲୋକ, ଅଲମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ଦଳର ଥିଲେ ସଦସ୍ୟ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଖେଳାଯିବ T20 ବିଶ୍ୱକପ୍ 2022। ଆଜିର ଅନୁଚିନ୍ତା, ଆପଣଙ୍କର ମତାମତ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୁଲିସର ଅତର୍କିତ ଚଢ଼ାଉ ଠିକ୍ ନା ଭୁଲ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।